ହାଟ ଚାଳିଆରେ ଜୀବନ ଆବାସ ଯୋଜନା କାହା ପାଇଁ? ସଠିକ୍ କ୍ରିୟାନ୍ୱୟନ ଅଭାବରୁ ହିତାଧିକାରୀଙ୍କୁ ମିଳୁନି ଘର। ଘରର କାନ୍ଥ କହିଲେ ଭଙ୍ଗା ଦଦରା ବାଉଁଶର ଚଟେଇ, ଛାତ କହିଲେ ମୁଣ୍ଡ ଉପରେ ଛିଣ୍ଡା ଜରିପାଲ। ତା ପୁଣି ନିଜ ଜାଗାରେ ନୁହେଁ, ଗାଁ ହାଟରେ ଏକ ଭଙ୍ଗା ଦଦରା ଚାଳିଆରେ ଜୀବନ ବିତାଉଛନ୍ତି ଜଣେ 65 ବର୍ଷୀୟ ବୃଦ୍ଧ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତ ଜଗୁନିଖୁଣ୍ଟା ହାଟ ପଡ଼ିଆରେ ଏକ ହାଟ ଚାଳିଆରେ ଜୀବନ ବିତାଉଥିବା କୌରା ସିଂଙ୍କ କଥା। ବୟସ 65 ଟପିଲାଣି, ପାଖରେ ନିଜର ବୋଲି କେହି ନାହାନ୍ତି। ସ୍ତ୍ରୀ ଆଜକୁ 10 ବର୍ଷରୁ ଅଧିକ ହେବ ଆରପାରିକୁ ଚାଲିଯାଇଥିବା ବେଳେ ଦୁଇ ଝିଅ ବାହା ହୋଇ ନିଜ ବାଟରେ ରହିଥିଲେ। ହେଲେ ସେମାନେ ବାହାଘର ପରେ ମାନସିକ ବିକାରଗ୍ରସ୍ତ ସାଜିଛନ୍ତି ଏବଂ ତାଙ୍କର ଠିକଣା କେଉଁଠି କେହି ଜାଣିନାହାନ୍ତି। ପରିବାରର ସମସ୍ତେ ଥିବା ସମୟରେ ରହୁଥିବା ଘର ଏବେ ଭାଙ୍ଗିରୁଜି ମାଟିରେ ମିଶିଯାଇଛି। ସେବେଠାରୁ ଏକୁଟିଆ ଜୀବନ ବିତାଉଛନ୍ତି ଗୌରା ସିଂ। ଆଜକୁ ପ୍ରାୟ 10 ବର୍ଷରୁ ଅଧିକ ହେବ ସେ ଜଗୁନିଖୁଣ୍ଟା ଗ୍ରାମ ହାଟ ଚାଳିଆରେ ଜୀବନ ବିତାଉଛନ୍ତି। ଆଜିକି 15 ବର୍ଷ ଖଣ୍ଡେ ହେଇଗଲାଣି। ତାପରେ ମୁଁ ଏଇଠି ରହୁଛି, ଭତ୍ତା ଫତା କିଛି ନାହିଁ, କି କରିବ ଆଉ କାହାକୁ କହିବା? ସରପଞ୍ଚକୁ ତ କହି କହି ଥକିଗଲେ, ଆଉ କାହାକୁ କହିବା? ସେ ଏଇଠି ହିଁ ପଡ଼ି ରହୁଛନ୍ତି ହାଟ ଚାଳିରେ। କେତେବେଳେ ଆଗ ପଟେ ବସା ଉଠା କରୁଛନ୍ତି, କେତେବେଳେ ପଛ ପଟେ, କେତେବେଳେ ଟିକେ କା ଦୋକାନରେ ବସିକିରି ଟିକେ ଏମିତି ବସି ଯାଉଛନ୍ତି। ଆଉ ଯାହା 10-20 ଟଙ୍କା ପାଉଛନ୍ତି ସେଥିରେ ଚଳୁଛନ୍ତି ଆଉ। ଆଉ ତାଙ୍କ ପାଖରେ କେହି ନାହାନ୍ତି, ତାଙ୍କ ସ୍ତ୍ରୀ ବି ମାରା ପଡ଼ିଯାଇଛନ୍ତି। ଆଉ ତାଙ୍କର ତ ଯେତେ କେହି ନାହାନ୍ତି, ମାନେ ତାଙ୍କର ଘରଦୁଆର ସବୁ ଭାଙ୍ଗିଯାଇଛି। ମୋ ସାଙ୍ଗର ଏତେ ଅବସ୍ଥା ଆପଣମାନେ ବି ଆସିକି ଦେଖିଲେ। ସେ ଆସିକି ବିଗତ 15 ବର୍ଷ ହେଲାଣି ଆସିକି ହାଟ ଚାଳିରେ ସେ ରହୁଛନ୍ତି। ତାପରେ ତାଙ୍କୁ ସରକାରୀ ସୁବିଧା ବାରମ୍ବାର ଆପ୍ଲାଏ କଲା ପରେ ବି ସେ ଘର ଗୋଟେ ପାଇନାହାନ୍ତି। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ଘର ଦିଅନ୍ତୁ। ସେ ବାରମ୍ବାର ଯେଉଁ ଭତ୍ତା ଆପ୍ଲାଏ କରୁଛନ୍ତି ସେ ଭତ୍ତା ସେ ପାଆନ୍ତୁ, ଏ ଭଲରେ ଚଳିବେ। ରହିବା ପାଇଁ ନା ଅଛି ଘର, ନା ମିଳୁଛି ସରକାରୀ ସହାୟତା। ସରକାରୀ ଯୋଜନାରେ ଚାଉଳ 5 କିଲୋ କେବଳ ମିଳୁଛି। ଆବାସ ଓ ଭତ୍ତା ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଫିସରେ ଗୁହାରି ଜଣାଇଛନ୍ତି, ମାତ୍ର ଏଯାଏ ମିଳିନି ସହାୟତା। ଅନ୍ୟପଟେ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ଯୋଜନାରେ ଘର ଏବଂ ଭତ୍ତା ପ୍ରଦାନ କରାଯିବା କପ୍ତିପଦା ଉପଖଣ୍ଡ ଜିଲ୍ଲାପାଳ କହିଛନ୍ତି। ମୁଁ ତ ଆପଣମାନଙ୍କଠୁ ଜାଣୁଛି, ଆମେ ଏନକ୍ୱାରି କରିବୁ, ବିଡ଼ିଓ ଉଦଳାଙ୍କୁ କହିବି, ସେ ଡିଟେଲ ଏନକ୍ୱାରି କରିବେ, ରିପୋର୍ଟ ଦେବେ ମୋତେ। ରିପୋର୍ଟ ଦେଖିଲା ପରେ ପ୍ରକୃତରେ ଯେ ଇଲିଜିବୁଲ ଥିବ, ତାର ବୟସ ହେଇଥିବ, ଆମେ ତୁରନ୍ତ ତାର ପେନସନ୍ ପାଇବାର ବ୍ୟବସ୍ଥା କରିବୁ। ଆଉ ତାର PMI ଘର ପାଇଁ ଆମେ ଦେଖିବୁ ତାର ଲିଷ୍ଟରେ ନାଁ ଅଛି କି ନାହିଁ, ସେ କାହିଁକି ପାଇନି ଆମେ ଏନକ୍ୱାରି କଲାପରେ ଜଣାପଡ଼ିବ। ଯଦି ସେ ଇଲିଜିବୁଲ ଥିବ ତାକୁ ଘର ଦେବା ପାଇଁ ବ୍ୟବସ୍ଥା କରିବୁ, ଏବଂ ସରକାରଙ୍କର ବାକି ଯେଉଁ ସୁବିଧା ଯଦି ସେ ପାଇବାର ଅଛି ଆମେ ନିଶ୍ଚିତ ଭାବରେ ତାକୁ ଯଥାଶୀଘ୍ର ବ୍ୟବସ୍ଥା କରିବୁ। ଦୀର୍ଘ 10 ବର୍ଷ ହେଲା ହାଟ ଚାଳିଆରେ ଦିନ କାଟୁଥିଲେ ବି କିଭଳି ପ୍ରଶାସନ ନଜର ପଡ଼ିଲାନି। ମାଳମାଳ ଯୋଜନା ଥାଇ ବି କାହିଁକି ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଛି? ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।